ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜିର ଏଇଟା 7ଟା ହେଇଛି, ସକାଳ 7ଟା ବେଳର ଭିଡ଼ିଓ ସାଙ୍ଗମାନେ ଷ୍ଟାର୍ଟ କରାହେଇଛି। ଆଉ ଏଇ ଭିଡ଼ିଓଟା ଆଜି ମୁଁ ଷ୍ଟାର୍ଟ କରିନି ସାଙ୍ଗମାନେ, ମୋ ସ୍ୱାମୀ ଷ୍ଟାର୍ଟ କରିଛନ୍ତି। କାହିଁକି ଷ୍ଟାର୍ଟ କରିଛି ତାର ବି କାରଣ ଅଛି, ଆପଣମାନଙ୍କୁ ଆଜି ସତ କଥା କହୁଛି। ମୁଁ ଯେଉଁ ଛାତ ଉପରକୁ ଆସୁଛି ବହୁତ ଡେରି କରୁଛି ନା, ସେଇଥିପାଇଁ ସେଦିନେ କହୁଥିଲେ ମୁଁ ଦିନେ ଭିଡ଼ିଓ କରିବି କ'ଣ କ'ଣ ଛାତ ଉପରେ କରୁଛୁ, ତାପରେ ସମସ୍ତଙ୍କୁ ଦେଖେଇବି ସେ ଭିଡ଼ିଓଟା ବୋଲି କହୁଥିଲେ। ଆଉ ସେ ଭିଡ଼ିଓଟା ଆଜି କରିବ ବୋଲି ମୁଁ ଜାଣିନି, ମୁଁ ଚଉରା ପୂଜା କରିସାରିଲା ବେଳକୁ ଷ୍ଟାର୍ଟ କରିଦେଇଛନ୍ତି। ଷ୍ଟାର୍ଟ କରିଦେଇଛନ୍ତି ସିନା ସାଙ୍ଗମାନେ, କିଛି କହିପାରିବେନି, କାରଣ ସେ ଭାରି ଲାଜ, ତାଙ୍କୁ କିଛି କହିପାରିବେନି, ମୁଁ କିଛି କରିବେନି, ଖାଲି ଭିଡ଼ିଓଟା କରିବେ। ତାପରେ ମୁଁ ବି ଆପଣମାନଙ୍କୁ ତାଙ୍କର ଭିଡ଼ିଓ ଦେଖେଇଥାନ୍ତି, ସେ ବା ଖାଲି ପ୍ୟାଣ୍ଟ ପିନ୍ଧିଛନ୍ତି, ଗଞ୍ଜି ପିନ୍ଧିନାହାନ୍ତି କି ସାର୍ଟ ପିନ୍ଧିନାହାନ୍ତି, ଆଉ କ'ଣ ଖାଲି ଦେହରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି, ନହେଲେ ଯେଉଁ ହସୁଛନ୍ତି ଆଉ ରାଗୁଛନ୍ତି ଦୁଇଟା। ଆଉ ମୁଁ ଖାଲି କ'ଣ ଛାତ ଉପରକୁ ଚଉରା ପୂଜା କରି ଆସୁଛି, ଚଉରା ପୂଜା କରିବି, ଫୁଲ ତୋଳିବି, ଗଛରେ ପାଣି ଦେବି, ଯେଉଁ ଭଳିଆ ଖରା ହେଉଛି, କେଉଁଦିନ କେମିତି ଯଦି କାମ ଥିବ ମୁଁ ଗଛରେ ପାଣି ଦିଏନି ସାଙ୍ଗମାନେ, ନହେଲେ ପ୍ରାୟ ସମୟ ମୁଁ ଗଛରେ ବାଲ୍ଟି ବାଲ୍ଟି ପାଣି ସବୁ ଗଛରେ ଦେଇକି ଯିବି। ତାପରେ ଏପଟେ ସାଙ୍ଗମାନେ, ମୋର ଗୋଟେ ମାଉସୀ ଅଛନ୍ତି, ଏପଟେ ଭାଉଜମାନେ ଅଛନ୍ତି, ଏଇ ଯେଉଁ ଛାତଟା ଦେଖା, ମୋ ପଛପଟେ ଛାତଟା ଦେଖାଯାଉନି ପିଙ୍କ କଲର୍, ସେଇଠି ଦୁଇଟା ଭାଉଜ ଅଛନ୍ତି, ସେମାନେ ଦେଖା ହେଇଛନ୍ତି, ତାଙ୍କ ସାଙ୍ଗରେ 5 ମିନିଟ୍ ଗପି ଦିଏ, ଗପି ଦେଲା ବେଳକୁ ଡେରି ହୁଏ ନା ନାହିଁ କହିଲ, ବହୁତ ଡେରି ହୁଏ। ଆଉ ଏ ଯେଉଁ ପିଙ୍କ କଲର୍ ଫୁଲ ମୁଁ ତୋଳୁଛି, ଏଇଟା ପିଙ୍କ କଲର୍ ଫୁଲ, ତାକୁ ଭଲରେ ପୁରା ଧୀରେ ସେ ତୋଳିଲେ ଭଲ ରହିବ, ନହେଲେ ଟିକିଏ ଜୋରରେ ତୋଳିଦେଲା ମାନେ ସେ ଗୁଣ୍ଡ ହେଇଯିବ। ଆଉ ମନ୍ଦାର ଫୁଲ ଫୁଟୁଛି ସାଙ୍ଗମାନେ, 10-12 ମନ୍ଦାର ଫୁଲ, ଆଉ ଯେଉଁ ଏଇ ଛୋଟ ଟଗର ଗଛଟା ଦେଖାଯାଉନି, ସେ ଟଗର ଗଛରେ ବି ଫୁଲ ଫୁଟୁଛି। ସବୁତକ ମନ୍ଦାର ତୋଳିବି, ସବୁତକ ଏ ଛୋଟ ଗଛରେ ଯେତିକି ଟଗର ଫୁଲ ହେଇଥିବ ତାକୁ ତୋଳିବି। ଆଉ ମଲ୍ଲି ଫୁଲ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବି, ମଲ୍ଲି ଫୁଲ ବହୁତ ଫୁଟି ମାନେ ଫୁଟୁଛି, ଏଇଟା ତ ମଲ୍ଲି ଫୁଲ ଫୁଟିବା ସମୟ, ବହୁତ ମଲ୍ଲି ଫୁଲ ଫୁଟୁଛି, ତାକୁ ତୋଳିବି। ଏଇଠି ଦେଖନ୍ତୁ ମନ୍ଦାର ଫୁଲ କେ ବହୁତ ସୁନ୍ଦର ହେଇଛି, ପୁରା ନାଲି ମନ୍ଦାରଟା, ଏଇଠି ଦେଖିପାରିବେ। ଆଉ ଆମ ମାଆଙ୍କୁ ଯେତିକି ଫୁଲ ନେବ ନେଇକି ଦେବ, ତାଙ୍କୁ ସେତିକି ଖୁସି ଲାଗେ, ସେତିକି ଭଲ ଲାଗେ, କାରଣ କ'ଣ କହିଲେ ଆମ ଠାକୁରଙ୍କୁ ସଜେଇ ମାନେ ଖାଲି ଫୁଲରେ ସଜେଇବେ। ଆଉ ଯେଉଁଦିନ ଟିକିଏ କମିଗଲା ଫୁଲ, ଏ ଆଜି ଏତିକି ଫୁଲ କିରେ ଆରତୀ, ଏମିତି କହିବେ। ଆଉ କେହି ତ 9 ପୂର୍ବରୁ ଆସିବେନି ଛାତକୁ, 9 ପୂର୍ବରୁ କେହି ଫୁଲ ତୋଳିବେନି, 9 ପରେ ଯାଇକି ସମସ୍ତେ ଆସିବେ, ମାଆ ତ 9 ଯାଏ ଅପେକ୍ଷା କରିବେନି, ମୁଁ ଫୁଲ ନେଲେ ସେ ପୂଜା କରିବେ, ଏମିତି କଥା ଆଉ କ'ଣ କରିବା। ଆଉ ଏଇଠି ଦେଖନ୍ତୁ ଆମର ପିଜୁଳି ଗଛ ସାଙ୍ଗମାନେ, ଯେତିକି ପିଜୁଳି ହେଇଛି ନା ଏ ଗଛରେ, ସେତିକି ପତ୍ର ନାହିଁ। ଏଇଠି ଆମର ମଲ୍ଲି ଫୁଲ ଆସିଗଲା, ଦେଖନ୍ତୁ ମୁଁ ମଲ୍ଲି ଫୁଲ ତୋଳିନି ଏପର୍ଯ୍ୟନ୍ତ, ମଲ୍ଲି ଫୁଲ ଏବେ ତୋଳିବି, ଏଇଠି ମେଞ୍ଚେ ମଲ୍ଲି ଫୁଲ ତୋଳୁଛି। ମଲ୍ଲି ଫୁଲ ତ 10 ଲାଗିବ ଖାଲି ତୋଳିବା ପାଇଁ। ଆଉ ଫୁଲ ତୋଳିବା କାମ ହୋଇଥିଲା ସାଙ୍ଗମାନେ ଆମ ବାପାଙ୍କର, ବାପାଙ୍କର ଦେହ ଯେହେତୁ ଭଲ ନାହିଁ, ବାପା ଆଉ ତ ଛାତକୁ ଆସୁନାହାନ୍ତି, ଆଉ ଫୁଲ କ'ଣ ତୋଳିବେ, ତାଙ୍କ କାମ ମୁଁ କରୁଛି, ଆଉ ଏତକ କାମ କରିକି ଗଲାବେଳକୁ ଡେରି ହେଇଯାଉଛି। ଆଉ ଗାଳି କଲେ କରନ୍ତୁ ଆଉ କ'ଣ କରିବା, ସତ କଥା କହୁଛି, ଆପଣମାନେ କହିଲେ ସତ କଥା, ଛାତ ଉପରକୁ ଗଲେ ଡେରି ହୁଏ ନା ନାହିଁ, କାହା ସାଙ୍ଗରେ ଗୋଟେ ଦେଖା ହେଇଗଲେ, ସେମିତି କଥା ଆଉ। ଏଇଠି ଦେଖନ୍ତୁ ଆମର କ'ଣ ପଦ୍ମ ଫୁଲ ଲାଗିଛି କୁଣ୍ଡରେ, ପ୍ଲାଷ୍ଟିକ କୁଣ୍ଡରେ, ଆମର ଯେଉଁ ତଳେ ଅଛନ୍ତି ଭାଇ ସେ ଆଣିଥିଲେ ଗଛ, ତାକୁ ଲଗା ହେଇଛି, କଢ଼ ହେଇଥିଲା ସାଙ୍ଗମାନେ 3-4 କଢ଼ ହେଇଥିଲା। ଏ ଗୁଣ୍ଡୁଚି ମୂଷା ଜାଣି ନାହିଁ ନା, ଗୁଣ୍ଡୁଚି ମୂଷା ଆସିକି କାମୁଡ଼ି ଦେଉଛନ୍ତି କି ଛିଣ୍ଡି ଦେଉଛନ୍ତି, କ'ଣ କରୁଛନ୍ତି କି ଜାଣି, ସବୁ ନଷ୍ଟ କରିଦେଉଛନ୍ତି। ତାପରେ ଏଇଠି ଲଙ୍କା ଗଛ ହେଇଛି, 4 ଲଙ୍କା ଗଛ ଲଗେଇଛୁ, ଏଇ କୁଣ୍ଡରେ 2 ଆଉ ଗୋଟେ ପ୍ଲାଷ୍ଟିକ କୁଣ୍ଡରେ 2 ଲଗେଇଛୁ, ଲଙ୍କା ବି ଫଳ ହେଉଛି। ଆଶା କରୁଛି ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓ।